ସେତ ସ୍ପଷ୍ଟ ଶବ୍ଦରେ କାଲି କହିଛନ୍ତି ମୋର ନିର୍ବାଚନ ଲଢ଼ିବାର ନାହିଁ। 147 ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ତାଙ୍କର ଯାହା ତାଙ୍କର କାର୍ଯ୍ୟ ମୁଁ ତାଙ୍କ ପଛରେ ଅଛି। ଆଜି ତ ଆମେ ସମସ୍ତେ ନିଶ୍ଚିତ ଭାବରେ ଖୁସି, ବିଜୁ ଜନତା ଦଳର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆଜି ଖୁସି ଯେ ବି କେ ପାଣ୍ଡିଆନ ଯେଉଁପରି ଭାବରେ ଦଳରେ ସାମିଲ ହେଲେ ଏବଂ ଦଳର କାର୍ଯ୍ୟକ୍ରମକୁ ଯେଉଁପରି ଭାବରେ ସେ ଆଗକୁ ନେଉଛନ୍ତି ଏହାଦ୍ୱାରା ଦଳ ବଳିଷ୍ଠ ହେଉଛି ଏବଂ ତାଙ୍କର ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ରାଜ୍ୟର ବିଭିନ୍ନ ରୂପାନ୍ତରିତ କାର୍ଯ୍ୟକ୍ରମକୁ ଯେଉଁପରି ଭାବରେ ସେ ନିଜେ ତାର ବ୍ୟକ୍ତିଗତ ଭାବରେ ତାଙ୍କର ବିଭିନ୍ନ ରିଭ୍ୟୁ କରି ବିଭିନ୍ନ କାର୍ଯ୍ୟକ୍ରମକୁ ଟାଇମ୍ ଟେବୁଲ୍ ଭିତରେ 5T ଆଧାରରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାର୍ଯ୍ୟକ୍ରମକୁ ଯେଉଁପରି ଭାବରେ ସମାପନ କରିଛନ୍ତି ଆଜି ନିଶ୍ଚିତ ଭାବରେ ସମଗ୍ର ଭାରତ ବର୍ଷରେ ତାହା ଦୃଷ୍ଟାନ୍ତ ହୋଇଛି। ଆପଣ ଯେତେବେଳେ ଦେଖୁଥିଲେ ଆପଣମାନେ ଜନଶୁଣାଣି କଥା କୁହାଯାଉଥିଲା, ଗ୍ରିଭାନ୍ସ କଥା କୁହାଯାଉଥିଲା, ଅନେକ କଥା କହୁଥିଲେ। ଆଜି ଯେତେବେଳେ ଗ୍ରିଭାନ୍ସ ଆଡ୍ରେସ୍ ହେଉଛି, ଯେତେବେଳେ ଯାହା ବର୍ଷ ବର୍ଷ ଧରିକିରି 60 ବର୍ଷର ସମସ୍ୟାକୁ ଆଜି ଯେତେବେଳେ 6 ଦିନରେ ଆଡ୍ରେସ୍ ହେଉଛି, ତାହା ଲୋକଙ୍କ ଭିତରେ କି କନଫିଡେନ୍ସ ଦେଉଛି ଆପଣମାନେ ନିଶ୍ଚିତ ଜାଣିଛନ୍ତି। ଆମେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳର ଅତ୍ୟନ୍ତ ଖୁସି ବି କେ ପାଣ୍ଡିଆନ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାର୍ଗଦର୍ଶନ ତାକୁ ସାରା ରାଜ୍ୟରେ ଦଳ ଭିତରେ ଏବଂ ସରକାର ଭିତରେ କାର୍ଯ୍ୟ କରାଇବାର ଯେଉଁ ପ୍ରତିବଦ୍ଧତା ଆଜି ସେ ଦେଖାଇଛନ୍ତି, ସେଥିପାଇଁ ସେ ନିଶ୍ଚିତ ଭାବରେ ସମସ୍ତ ଓଡ଼ିଶାବାସୀଙ୍କର ଆଶୀର୍ବାଦର ପାତ୍ର ହେବେ।